ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ ୟୁଟ୍ୟୁବ ଫ୍ୟାମିଲି। ତ ଆପଣମାନଙ୍କୁ ଏକ ନୂଆ ବ୍ଲଗରେ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ମା ଉଗ୍ରତାରାଙ୍କ ପୀଠ, ଯେଉଁଟାକି ଖୋର୍ଦ୍ଧାଠାରୁ ଟିକେ ଆଗରେ ଅଛି, ମାଆଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ ଫାଷ୍ଟ ମା ବୁଢ଼ୀ ମଙ୍ଗଳାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଯାତ୍ରା ଆରମ୍ଭ କରିବା। ତ ଆଉ ଗୋଟେ କଥା କହିଦେବି ଆପଣମାନଙ୍କୁ କି ରାସ୍ତା ଆପଣ ଦେଖୁଥାନ୍ତୁ, ତା ମଝିରେ ଆଉ ଗୋଟେ କଥା କହିବି। ଆମେ ମା ଉଗ୍ରତାରାଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଆମେ ମା ଜାଗେଶ୍ୱରୀ, ଯାହାକି ମୋ ବାବା ମାନେ ମୋ ଜେଜେ ଯେତେବେଳେ ଚାକିରି କରିଥିଲେ ତାଙ୍କ କ୍ୱାର୍ଟର ପାଖରେ ମା ଥିଲେ। ତ ମୋ ବାବାଙ୍କର ସେ ବହୁତ ମାନେ ବାବା ମାଆଙ୍କୁ ବହୁତ ମାନନ୍ତି। ତ ଫାଷ୍ଟ ସେଠିକି ଯିବା। ମାଙ୍କୁ ଜାଗେଶ୍ୱରୀ କହିଲେ ଯାହାକି ମା ଦୁର୍ଗାଙ୍କର ଅନ୍ୟ ଏକ ରୂପ। ତ ସେଠାକୁ ଆମେ ଫାଷ୍ଟ ଯିବା, ସେଠି ଟିକେ ଭୋଗରାଗ କରି ଦର୍ଶନ କରି ତାପରେ ମା ଉଗ୍ରତାରାଙ୍କୁ ଦର୍ଶନ କରିବାକୁ ଯିବା। ଏବେ ଆମେ ରାସ୍ତାକୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ ଖୋର୍ଦ୍ଧା ଭିତରେ ଆମେ ପଶି ସାରିଛୁ। ଏବେ କ୍ୱାର୍ଟର ପାଖରେ ଅଛନ୍ତି ମା ଜାଗେଶ୍ୱରୀ, ତ ସେଠାକୁ ଯିବା। ମାନେ ମୋ ଜେଜେଙ୍କ କ୍ୱାର୍ଟର କହିବାକୁ ଗଲେ ଖରାପ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମେ ଫାଇନାଲି ମା ଜଗେଶ୍ୱରୀଙ୍କ ଠାରେ ପହଞ୍ଚିଗଲେ। ଏବେ ମାଙ୍କୁ ପୂଜା ଅର୍ଚ୍ଚନା କରିକି ଆମେ ବାହାରି ଗଲୁ। ମାଙ୍କ ପୂଜା ସରିଲା, ଏବେ ଯିବା ମା ଉଗ୍ରତାରାଙ୍କ ପାଖକୁ। ତ ଆପଣ ରୋଡ଼ ଦେଖୁଥାନ୍ତୁ।
ତ ଫାଇନାଲି ଆମ ମା ଉଗ୍ରତାରାଙ୍କ ପୀଠରେ ପହଞ୍ଚିଗଲେ ଆପଣମାନେ ଦେଖିପାରୁଥିବେ। ଏବେ ଗାଡ଼ି ପାର୍କ କରିବା ଏବଂ ଯିବା ମାଙ୍କୁ ଦର୍ଶନ କରିବାକୁ। ବ୍ଲଗରେ ଦେଖୁଥାନ୍ତୁ। ଗାଡ଼ି ରଖା ସରିଯାଇଛି। ଏବେ ମାଙ୍କୁ ଦର୍ଶନ କରିବାକୁ ଯାଉଛୁ। ମନ୍ଦିରର ହତା ଭିତରେ ପ୍ରବେଶ କରିଯାଇଛୁ। ସେପଟେ କଣ ପାର୍କ ଟାଇପ୍ ଅଛି, ଏପଟେ ମନ୍ଦିର। ଦେଖିପାରୁଥିବେ ମାଙ୍କ ମନ୍ଦିର। ପ୍ରଥମେ ଯିବା ଭୋଗ କିଣିବାକୁ। ମାମି ଯାଇଛି ଭୋଗ କିଣିବାକୁ। ତ ଭୋଗ କିଣି ସାରିଲା ପରେ ସେ ଗୋଟେ ଚାଙ୍ଗୁଡିରେ ଯାହା ଆପଣ ମାନେ ମାଙ୍କୁ ଭୋଗ ଚଢେଇବାକୁ ନେଇଥିବେ ସେ ସବୁ ସେ ଗୋଟେ ଚାଙ୍ଗୁଡିରେ ଦେବେ। ଆପଣ ମାନେ ଚାଙ୍ଗୁଡିରେ ଭୋଗ କରିସାରି ନନାକୁ ଦେବେ। ସେ ଭୋଗ କରିସାରି ତାପରେ ଚାଙ୍ଗୁଡି ଆଣି ତାଙ୍କୁ ଫେରେଇଲେ ସେ ଜରରେ ଦେବେ। ତ ଆମର କିଣା ଚାଲିଛି ଭୋଗ ଦେଖୁଥାନ୍ତୁ। ମାଙ୍କ ମନ୍ଦିର ଭିତରକୁ ଆମେ ଆସିଗଲେ। ଏବେ ଚାଙ୍ଗୁଡି ନନାଙ୍କୁ ଦିଆହବ। ନନାଙ୍କୁ ଦେଲେ ନନା ଭୋଗ କରିକି ଆମକୁ ଦେବେ। ଦେଖିପାରୁଥିବେ ଭିତରେ ମା ଅଛନ୍ତି। ମୁଁ ଦର୍ଶନ କରିଦେଇଛି। ଏବେ ମାମି ଯିବ ଚାଙ୍ଗୁଡି ସହ ଭୋଗ କରି ଦର୍ଶନ କରି ଆସିବ। ତ ମାମି କରିସାରିଲା, ଭୋଗ ହେଇସାରିଲାଣି। ଭିତରେ ମନ୍ଦିର ଭିତରେ ଫୋନ ଆଲାଉ ନାହିଁ ତ ମାଙ୍କୁ ଦେଖେଇ ପାରିବାନି। ତ ଦେଖିପାରୁଥିବେ ମାଙ୍କ ହତା ହେଇଛି। ମନ୍ଦିର ହତା କେତେ ସୁନ୍ଦର ହେଇଛି। ସେପଟେ ମାନେ ପୋଖରୀ ଟାଇପ୍ ଅଛି। ଏପଟେ ସାମ୍ନାରେ ମାମି ଦୀପ ଜାଳୁଛି ଆପଣ ମାନେ ଦେଖିପାରୁଥିବେ। ଏବେ ଆସିଯିବା ଭୋଗ ଉପରକୁ। ମାଙ୍କ ଆପଣମାନେ ଜାଣି ଖୁସି ହେବେ ଯେ ମାଙ୍କ ପାଖରେ ଆଇଁଷ ଭୋଗ ହୁଏ। ତ ଏଠି ଆମେ ଦୀପ ଜାଳି ସାରି ଆଇଁଷ ଭୋଗ ଖାଇଥିଲୁ, ଯାହାକି ଭାତ ଡାଲି ସହ ମାଙ୍କ କତିରେ ଭୋଗ ହେଇଥିବା ମାଛ ତରକାରୀ ଏବଂ ଘାଣ୍ଟ। ଆମେ ଖିଆ ପିଆ ସାରି 100 ଟଙ୍କା ମିଲ୍ ଗୋଟା ଆଇଁଷ ମିଲ୍। ତ ଭୋଗ ଖିଆ ସାରି ଆମେ ବାହାରି ଆସିଲୁ। ତ ଘରକୁ ଆସିଲା ବେଳେ ଆମର ହଠାତ୍ ମନେ ପଡ଼ିଲା ମା ବରୁଣେଇ ମଧ୍ୟ ଏଇଠି ଅଛନ୍ତି। ତ ଆପଣମାନେ ଜାଣିଥିବେ ଖୋର୍ଦ୍ଧାର ପ୍ରତିଷ୍ଠିତ ଦେବୀ ମା ବରୁଣେଇ। ତ ଆମେ ତାଙ୍କୁ ବି ଦର୍ଶନ କରିଦେବାକୁ ବରୁଣେଇ ମାଙ୍କ ପାଖକୁ ଆସିଗଲୁ। ତ ତ ଚାଲନ୍ତୁ ସିଡ଼ି ଚଢ଼ି ମା ବରୁଣେଇଙ୍କୁ ଦର୍ଶନ କରିବା। ଫାଇନାଲି ଏତେ ସିଡ଼ି ଚଢ଼ିଲା ପରେ ମା ବରୁଣେଇଙ୍କ ପାଖରେ ପହଞ୍ଚିଗଲେ। ମାମି ଦୀପ ଜାଳୁଛନ୍ତି। ଦୀପ ଜଳା ସରିଲା। ପାଦୁକ ପିଆ ସରିଲା। ମାଙ୍କ ଆଶୀର୍ବାଦ ମିଳିଗଲା। ଏବେ ବାହାରିଲୁ କଟକ। ରହୁଛୁ। ଜୟ ଜଗନ୍ନାଥ।